ଏ ଗୀତ ରେଡିଓରେ କେବେ ବୋଲା ହୋଇଥିଲା ମୋର ମନେ ନାହିଁ। ଖାଲି ଏତିକି ମନେ ଅଛି, ଏ ମୋର ନୀଳ ସରସ୍ୱତୀ ବହିର ଏକ କବିତାର ରୂପାନ୍ତରଣ, ଆଉ ଅକ୍ଷୟ ମହାନ୍ତି ଓ ତୃପ୍ତି ଦାସଙ୍କର ଆହୁତି ସିନେମା ପାଇଁ ଗାଇଥିବା ଅନନ୍ୟ ଡୁଏଟ୍। ସେ ସିନେମାର ରିଲିଜ ଅବଶ୍ୟ ଆଜି ପର୍ଯ୍ୟନ୍ତ ହୋଇପାରିନି। ବଂଶିୟାଣୀ ମାୟା ନୟନ
मो पाखे सजनी मु आजी गुण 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 बहु माछी।